ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ହେଉଛି ହବିଷମାନଙ୍କର ଶେଷ ଦିନ ଓ ବହୁତ ପବିତ୍ର ଅବସରରେ ଆଜି ଆମର ହବିଷ ଭୋଜନ ସାଧା ଓ ଶୁଦ୍ଧ ଘିଅରେ ତିଆରି ହେଇଛି। ଏଇଟା ଆମର ଡାଲମା। ଏଥିରେ ମୂଳା, କନ୍ଦମୂଳ ଆଉ କଖାରୁ ସବୁ ପଡ଼ିକି ମୁଗ ଡାଲି ଗୁଆ ଘିଅ ଛୁଙ୍କ ହେଇକି ଡାଲମା ହେଇଛି। ତା ସହିତ କଖାରୁ ଫୁଲ ପିଠଉ ଭଜା ପୁରା ମୁଡ଼ମୁଡ଼ ହେଇଛି। ତା ସହିତ କଣ୍ଟା ବାଇଗଣକୁ ଗୋଲ ଗୋଲ କରି କଟିଂ କରାହେଇକି ଗୋଟେ ଭଜା ହେଇଛି। ତା ସହିତ ଗୋଟେ ପାଗ ହବ। ଅରୁଆ ଭାତକୁ ଟିକେ ଲେମ୍ବୁ ଲଙ୍କା ଲୁଣ ଟିକେ ଚକଟା ନହେଲେ ଆଉ କି ଅରୁଆ ଭାତ। ଗୋଟେ ଚକଟା କରିବା। ଲେମ୍ବୁଟାକୁ ଚକଟିକି ଲଙ୍କା ଲୁଣକୁ ଦଳିଦେବା ଭଲ ଭାବରେ। ଏବେ ଆମେ ଖାଇବା କେମିତି ଲାଗୁଛି। ଅରୁଆ ଭାତ ଡାଲମା କାର୍ତ୍ତିକ ମାସରେ କଦଳୀ ପତ୍ରରେ ଖାଇବା କି ଆନନ୍ଦ। ଆଉ ଏଇଟା ଭାଗ୍ୟରେ ଥିଲେ ମିଳେ। ତା ସହିତ ବାଇଗଣ ଭଜା ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ତା ସହିତ କଖାରୁ ପିଠଉ ଭଜା। ଆଜି ହେଉଛି ଆନନ୍ଦ ଆଉ ଅନୁଭବ ଅଟେ। ହବିଷ ଭୋଜନ।